ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର ଆଉ ଆମ ଗାଁରେ ଆଜି ହେଉଥିଲା ହାଟ। ଯଦି ଆପଣମାନେ ସହରର ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ଜଣାଇ ଦେଉଛି ଯେ ପ୍ରତି ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ହାଟଟିଏ ବସିଥାଏ। ଆଉ ଏ ଦିନରେ ଚାଷୀମାନେ ନିଜ ବାଡ଼ିରେ ଲଗେଇଥିବା ତାଜା ପନିପରିବା, ବ୍ୟବସାୟୀମାନେ ସଉଦାପତ୍ର କିଣାବିକା କରିଥାନ୍ତି, ତାହା ବି ଖୁବ୍ ଶସ୍ତା ଦରରେ। ସାଙ୍ଗମାନେ, ଖାଲି ଏତିକି ନୁହଁ, ଏଠାରେ ବହୁତ ଗାଉଁଲି ଜିନିଷ ମଧ୍ୟ ମିଳିଥାଏ, ଯାହାକି ନିତିଦିନିଆ ଦିନରେ ମିଳିନଥାଏ, ଯେପରିକି ନାଲି ମାଟି, ହୁଳୁମ, ମୁଆଁ, ମହୁ, କାଠ, ଦାନ୍ତକାଠି, ଝୁଣା, ମାଟିର ପାତ୍ର, କୁଲା, ଖାଞ୍ଚି, ବିଭିନ୍ନ ପ୍ରକାର ଜଡ଼ିବୁଟି ମଧ୍ୟ ମିଳିଯାଇଥାଏ। ସହରରେ ତ ବଡ଼ ବଡ଼ ମଲ୍ ରହିଛି ଏବଂ ଅନଲାଇନ୍ ଅର୍ଡ଼ର ମଧ୍ୟ କରାଯାଉଛି, କିନ୍ତୁ ଗାଁର ଲୋକମାନେ ଏପରି ହିଁ ଚଳିଥାନ୍ତି ଆଉ ହାଟକୁ ଅପେକ୍ଷା କରି ରହିଥାନ୍ତି। କାରଣ ଏହି ହାଟ କେବଳ ବଜାର ନୁହଁ, ଏହା ଆମ ଗାଁର ଜୀବନଶୈଳୀ ଓ ଲୋକମାନଙ୍କ ସମ୍ପର୍କ ଆଉ ସରଳ ଖୁସିର ଏକ ଛୋଟ ଉତ୍ସବ। ଏହି ଦିନ ଲୋକମାନେ ପରସ୍ପରର ଖବର ମଧ୍ୟ ବୁଝାବୁଝି କରିଥାନ୍ତି। ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।